ଅସ୍ତରୀତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବୁଗୁଡ଼ା ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ପିପୁଲ୍ସ ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ଶ୍ରୀକରଭଞ୍ଜ ଓପନ ୟୁନିଟି ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଚିତ୍ରସେନ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରି ଉତ୍ସବକୁ ଆରମ୍ଭ କରିଥିଲେ। ଏହି ଉତ୍ସବରେ ବୁଗୁଡ଼ାଠାରେ ଥିବା ଶୋଭନୀୟ ପବ୍ଲିକ ସ୍କୁଲ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୁଦ୍ଧଗିରି ବିଦ୍ୟାପୀଠ, ବଳଦେବ ଜୀଉ ମହିଳା ଉଚ୍ଚ ବିଦ୍ୟାଳୟ, ପିପୁଲ୍ସ ହାଇସ୍କୁଲର ଏନ୍ଏସି ଟିମ୍, ନ୍ୟୁ ଏରା ପବ୍ଲିକ ସ୍କୁଲର ସ୍କାଉଟ ଟିମ୍ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ଏନ୍ଏସି ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ସମୀର ରଞ୍ଜନ ସେଠୀ, ବୁଗୁଡ଼ା ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ପରିଡ଼ା, ବୁଗୁଡ଼ା ମିଡ଼ିଆ କ୍ଲବ ସଭାପତି ଅନିଲ ପଟ୍ଟନାୟକ ଏବଂ ବୁଗୁଡ଼ା ପିପୁଲ୍ସ କଲେଜ ଲିଡର ଆତ୍ମପ୍ରକାଶ ନାୟକ, ନ୍ୟୁ ଏରା ପବ୍ଲିକ ସ୍କୁଲ ସ୍କାଉଟ ଶିକ୍ଷକ ବୈଷ୍ଣବ ଚରଣ ଦାସ ଉପସ୍ଥିତ ଥିଲେ। ପରିଶେଷରେ ଶ୍ରୀକରଭଞ୍ଜ ଓପନ ୟୁନିଟିର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଦି ଉତ୍କଳ।